ମାନନୀୟ ସଭାପତି, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମଞ୍ଚାସୀନ ଅତିଥି ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ସହପାଠୀ ବୃନ୍ଦ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସକୁ ଆମେ ଯେ ପାଳନ କରୁଛୁ ତାହା ନୁହେଁ, ଏହା ଦେଶର କୋଣାନୁକୋଣେ ସର୍ବତ୍ର ପାଳିତ ହେଉଅଛି। ଏହି ମହାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋର ବକ୍ତବ୍ୟରେ ଯଦି କୌଣସି ତ୍ରୁଟି ଥାଏ, ନିଜର ଜ୍ଞାନୀ ଗୁଣରେ ତାକୁ କ୍ଷମା ଦେବେ। ଆମେ ସମସ୍ତେ ଆମେ ସ୍ୱାଧୀନ, ଆମେ ସ୍ୱାଧୀନ କହି ଚାଲିଛୁ। ହେଲେ ଏହି ସ୍ୱାଧୀନତା ଆମକୁ ଯେଉଁମାନେ ଦେଇଥିଲେ, ସେଇମାନଙ୍କ ବାବଦରେ ସ୍ମୃତିଚାରଣ କରିବା ପାଇଁ ଆମ ପାଖରେ ସମୟ ନାହିଁ। ଗାଁ କଥା, ଦେଶ କଥା ତ ଛାଡ଼, ନିଜର ପରିବାରରେ ଏକାଠି ବସି ଖାଇବା ପାଇଁ ସୁଯୋଗ ବି ମିଳୁନି। ଭାଇ, ଭଉଣୀ, ବାପା, ମା, ଯିଏ ଯାହାର ଦିଗରେ ସମସ୍ତେ ବ୍ୟସ୍ତ। ହେଲେ ଆମେ ଭୁଲି ଯାଉଛୁ ଯେ ଆମରି ଏହି ଏକତାର ଅଭାବରୁ ଆମେ ପରାଧୀନ ହୋଇଥିଲୁ। ଦିନେ ନୁହେଁ, ଅଧେ ନୁହେଁ, ଦୀର୍ଘ 1300 ବର୍ଷ ଧରି ବିଦେଶୀ ଶତ୍ରୁମାନଙ୍କ ଦ୍ୱାରା ଆମେ ନିର୍ଯାତିତ ହୋଇ ଆସୁଛୁ। ଏପରିକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମକୁ ତଳିତଳାନ୍ତ କରିଦେଲା। ଶେଷରେ ଆମେ ନିଜର ଭୁଲ ସୁଧାରି ଏକତ୍ରିତ ହୋଇ ବିଭିନ୍ନ ସମୟରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ଯୋଗୁଁ ବିଦେଶୀମାନେ ବୁଝିପାରିଲେ ଯେ ଭାରତୀୟମାନଙ୍କୁ ଅଧିକ ଦିନ ପରାଧୀନ କରି ରଖିବା କଷ୍ଟକର। ଫଳସ୍ୱରୂପ ଆମକୁ ଆମର ସ୍ୱାଧୀନତା ମିଳିଲା 1947 ମସିହା ଅଗଷ୍ଟ 14 ତାରିଖ ରାତ୍ରି 12ଟା 5 ମିନିଟ୍ ସମୟରେ। ଆଉ ତତ୍ପରଠାରୁ ଅଗଷ୍ଟ 15 ତାରିଖ ଦିନ ଏହି ସ୍ୱାଧୀନତା ଦିବସକୁ ଆମେ ପାଳନ କରି ଆସୁଛୁ। ଗୋଟିଏ କମ୍ପାନୀକୁ ଭାରତରୁ ହଟାଇବା ପାଇଁ 1947 ମସିହା ପର୍ଯ୍ୟନ୍ତ 150 ବର୍ଷ ଭିତରେ ଦେଶପ୍ରେମୀ ଯେ କେତେ ଶହୀଦ ହୋଇଥିଲେ, ତାର ହିସାବ କିତାବ ଆମ ପାଖରେ ନାହିଁ। ସେ କଥାକୁ ଆମେ ହୃଦୟଙ୍ଗମ ନ କରି ଆଜି ହଜାର ହଜାର ବିଦେଶୀ କମ୍ପାନୀକୁ ଦେଶ ଭିତରେ ବାଣିଜ୍ୟ କରିବାର ସୁଯୋଗ ଦେଇଛୁ। ନିଜସ୍ୱ ବୋଲି ଆମର ଦିନକୁ ଦିନ ହଜି ଯାଉଛି। ଯେଉଁଠି ଦେଖିବା China, Japan, America, Tokyo, German, Korea ଆଦି ବିଭିନ୍ନ ବିଦେଶୀ ସାମଗ୍ରୀ। ଆଶା କରୁଛି, ବୋଧେ ଏଇଭଳି ଆମେ ବିଦେଶୀ ମୁଖୀ ହେବା ତ ଆଉ କେତେ ବର୍ଷ ମଧ୍ୟରେ ଭାରତୀୟ ନାଁ ହଜିଯିବ। ତେଣୁ ହେ ମୋର ଭାରତ ମାତାର ସୁଯୋଗ୍ୟ ଦାୟକମାନେ, ସମସ୍ତଙ୍କୁ ମୋର ଏତିକି ବିନତି, ଆଜିର ଏହି ପବିତ୍ର ଦିବସରେ ଶପଥ ନିଅ, ଆମେ ଦେଶକୁ ଆମେ ନିଜେ ଗଢ଼ିବା ଆଉ ନିଜେ ବଢ଼ିବା। ଜୟ ହିନ୍ଦ, ବନ୍ଦେ ମାତରମ୍।